ଆକ୍ଷେପ କରିବାକୁ ଆକ୍ଚୁଆଲି କାହାକୁ କିଛି କହିନି। ତାଙ୍କ କାମ ହେଲା ୟୁଟ୍ୟୁବରୁ, ତାଙ୍କ ସାନ ଭାଇଙ୍କର ରୋଜଗାର ହେଲା ୟୁଟ୍ୟୁବରୁ। ଆମ ପ୍ରଫେସନାଲ ବିଜନେସ୍ ସେଇଆ ନୁହଁ, ଆମ ବିଜନେସ୍ ଅଲଗା ଅଛି ଆଜ୍ଞା। ମୋ କହିବା କଥା, ତୁ ରୋଷ୍ଟ ମାର, ଆମକୁ ଝାଟିଆ କହିବାକୁ ତୁ ଯୋଗ୍ୟ ନୁହଁ। ତେଣୁକରି ସିଏ ଛାଡ଼ିଛି ତାଙ୍କର ଗୋଟେ, ଦେଖିବେ, ଭୁବନେଶ୍ୱର ମୁଣ୍ଡା ତାଙ୍କର ଗୋଟେ ଭିଡ଼ିଓ ଛାଡ଼ିଛନ୍ତି ତଳେ। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ନା, ନିହାର ରଞ୍ଜନ ବେହେରା ହେଉଛନ୍ତି ମୋର ହେଉଛି ବଡ଼ ଭାଇ, କଂଗ୍ରେସ ନେତା, କଂଗ୍ରେସର ଲିଡର। ଆଉ ଦେଖିବେ ତାଙ୍କର ଗୋଟେ ବାଇଟ୍ ସବୁଠି ଦିଅନ୍ତି। ମୁଁ ଯେତେବେଳେ ଚାଲି, ଯଦି ମୁଁ ରିଲ୍ସ ଗୁଣ୍ଡା, ଆପଣଙ୍କ ଭାଇ ଯେତେବେଳେ ଗୁଣ୍ଡା ମାନେ ପଶିଛନ୍ତି, ରିଲ୍ସ ଗୋଟେ ପକେଇଛି, ଆପଣ ଦେଖିଦେବେ, ସର୍ଟ ଗୋଟେ ପକେଇଛି, ତାହେଲେ ଆପଣ ବି ରିଲ୍ସ ଗୁଣ୍ଡା ଥିଲେ ନା? ତାହେଲେ ଆମେ ତାହେଲେ ଗୁଣ୍ଡା କହନ୍ତୁ, ଆମେ ତାହେଲେ ଗୁଣ୍ଡାର ଓପନ। ମତେ କୋଉଠି ସୋସିଆଲ ମିଡ଼ିଆରେ ଲାଇଭରେ କହିଛନ୍ତି ଭୁବନେଶ୍ୱର ମାଟି ମାଟି ମଡ଼େଇ ଦେବନି। ମୁଁ ତାକୁ କହୁଛି, ଓପନ କହୁଛି ଆଜି, ଭୁବନେଶ୍ୱରରେ ଛିଡ଼ା ହେଇଛି। ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ। ଏକୁଟିଆ ଆସିବ କାଟି, ଗୋଟେ ଛୁଆ କ'ଣ ତୁ ରଖିଛୁ ଏକୁଟିଆ? ଭୁବନେଶ୍ୱର ମାଟି ମଡ଼େଇ ଦେବନି ମତେ। ଭୁବନେଶ୍ୱର ବୁଲୁଯିବା ଲାଇଭ୍ କରିକି ଛାଡ଼ିଥିଲି। ଆଙ୍କର ପ୍ରଫେସନ କ'ଣ କହିଲେ, ଆଙ୍କର ଯୋଉ ଲିଡର ମାନେ ରହୁଛନ୍ତି, ବ୍ୟାକଗ୍ରାଉଣ୍ଡ ଲିଡର ରହୁଛନ୍ତି କରେ, ଆମେ ରହୁ ବ୍ଲାକମେଲିଂ କରି ପଇସା ରୋଜଗାର କରିବୁ। ଆଙ୍କର ଉଦ୍ଦେଶ୍ୟ ହେଲା ସେଇଟା। ଆମର ଆର୍ମିର କାମ ହେଉଛି ଦେଶ ରକ୍ଷା କରିବା। ସିଏ ତୁ ଯୋଉଥିରେ ଚାକିରି କର, ଦେଶର ପୋଲିସ ମାନେ ବି ଅଛନ୍ତି, ସେ ସୋସିଆଲ ମିଡ଼ିଆ ଛାଡୁଛନ୍ତି କି? ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ହଉ, ଛାଡୁଛନ୍ତି କି? Question mark. ଛାଡୁଛନ୍ତି? ତୁ ତାହେଲେ ଛାଡୁଛୁ କ'ଣ ପାଇଁ? ତାର ପ୍ରଫେସନାଲ ହେବା ପାଇଁ, ଯେହେତୁ ଟ୍ରେଣ୍ଡିଂରେ ଅଛି, ତେଣୁ ମୋ ଫଟୋ ଭିଡ଼ିଓ ଚାଲିଛି। ମୁଁ ଏଗୁଡ଼ାଙ୍କୁ ଇଗ୍ନୋର ମାରେ ଆଜ୍ଞା। ଯେତେବେଳେ ବାପା ମା ପାଖରେ କୋଶ୍ଚିନ୍ ଉଠିଲା, ମୁଁ ତାକୁ ଜବାବ ଦେଲି। ସେକେଣ୍ଡ ଟାଇମ୍ ଯେତେବେଳେ ଛାଡ଼ିଲା, ମୁଁ ତ ପିଲାଙ୍କୁ କହିଥିଲି ଇଗ୍ନୋର ମାର। ଇଗ୍ନୋର ମାରୁଛି ଆଜ୍ଞା। ମୋ ପେସା ନୁହଁ ସେ, ମୋ ବିଜନେସ୍ ଚାଲିଛି। ମୁଁ ଏବେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରି ଜିମ୍ ସେଣ୍ଟର ଖୋଲିଛି ଆଜ୍ଞା। ପିଲାମାନଙ୍କ ବହୁତ କମ୍ ରେଟ୍ରେ ପିଲା ଅଛି ମାରିବେ, 500 ଟଙ୍କା 700 ଟଙ୍କା ଭିତରେ ମନ୍ଥଲି ହେଉଛି। ଆମ ମାର୍କେଟରେ ଏନ୍ଏଚ୍ ଉପରେ କୋଉଠି ନାହିଁ। କହିଛି ମତେ, ଲାଇଭ୍ରେ କହିଛି, ଲାଇଭ୍ ରେକର୍ଡ ବି ଅଛି, ଆପଣଙ୍କୁ କହି ଦେଖେ ଦେଇଦେବି, ଦେଖିବେ, ସାମ୍ନାରେ ପାଇବେ। ଯଦି ଏକୁଟିଆ ଅଛ, ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି, ଠିଆ ଫୋପାଡ଼ି ଦେବି, ଫୋପାଡ଼ି ଦେବି କହୁଛି। ସଗର ଚକା ଉଠାଇଲା ଲେଖା ଫୋପାଡ଼ି।